ତରକାରୀ ଯୋଜନା ସାତ ସପନ ନା ମିଳୁଛି ଭତ୍ତା ନା ମିଳୁଛି ଘର ଯୋଜନା ହେଉଛି ପାଟ ମାରଣା ଦାରିଦ୍ର୍ୟ ଦୂରୀକରଣ ପାଇଁ ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି କିନ୍ତୁ ପ୍ରକୃତରେ କ'ଣ ହିତାଧିକାରୀଙ୍କୁ ଏହାର ଲାଭ ମିଳୁଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତ ମନୋହରପୁର ଗ୍ରାମର ଦିବ୍ୟାଙ୍ଗ ନଳିନ ମୁଣ୍ଡାଙ୍କ ପକ୍ଷରେ ସରକାରଙ୍କ ଯୋଜନା ପାଲଟିଛି ପ୍ରହସନ ଚାରି ବର୍ଷ ପୂର୍ବରୁ କାମ କରିବାକୁ ଯାଇ ଦୁର୍ଘଟଣାରେ ଦିବ୍ୟାଙ୍ଗ ହୋଇଥିଲେ ନଳିନ ପରିବାରରେ ଅଛନ୍ତି ତାଙ୍କ ସ୍ତ୍ରୀ ଏବଂ ଦୁଇ ସନ୍ତାନ ଠିଆ ହେବାକୁ ଆଶାବାଡ଼ି ଭରସା ଏବଂ ସାହି ପଡ଼ିଶାଙ୍କଠାରୁ ମାଗିଯାଚି ପରିବାରଙ୍କୁ ଯୋଗାଉଛନ୍ତି ଆହାର ସରକାରୀ ସହାୟତା କହିଲେ ନଳିନୀଙ୍କୁ ମିଳୁଛି ମାତ୍ର ପାଞ୍ଚ କିଲୋ ଚାଉଳ ସରକାରଙ୍କ ତରଫରୁ ତ କୌଣସି ସାହାଯ୍ୟ ମିଳୁନି ମିଳି ଆମର ସରପଞ୍ଚ ମହୋଦୟ ୱାର୍ଡ଼ମେମ୍ବର ମହୋଦୟ ତାଙ୍କୁ ଆମେ ସବୁ ଜଣାଇଲୁ ତାପରେ MLA ମହୋଦୟ ବି ଆସିଥିଲେ ତାଙ୍କୁ ଆମେ କାଗଜପତ୍ର ନେଇ ଦେଖାଇଲୁ ବେଳେ କହିଲେ କାଗଜ ଦରକାର ନାହିଁ ଲିଷ୍ଟ ଖାଲି ଦିଅ ବେଳେ ନାଁଟି ଲିଷ୍ଟରେ ପକାଇଦେଲୁ ତାପରେ BDO ଯାଇକି ଦେଖା କଲା ପରେ ସେ କହିଲେ ହଁ ହଁ ହେବ ଆପଣଙ୍କର ମୁଁ ସାର୍ଟିଫିକେଟ୍ ଯେଉଁ ଦେଖାଇଲି ମୋ ଗୋଡ଼ର କହିଲେ ହଁ ହଁ ଆପଣଙ୍କର ହେବ ହେବ ଏଇ ହେବ ହେବ କହିଛନ୍ତି ତ କେବେ ହେଉଛି ହେବ ପାଇଁ ଅପେକ୍ଷା ରହିଛୁ ଆମେ ଆଉ ବର୍ଷା ହେଲେ ଏଠି ତ ରନ୍ଧାବଢ଼ା ବି ହେଇପାରୁନି ଯାଇ ପରପିଣ୍ଡାରେ ଶୋଇବା ପାଇଁ ପଡ଼ୁଛି ଆଉ ସେ ଜଣେ ଦିବ୍ୟାଙ୍ଗ ଏପର୍ଯ୍ୟନ୍ତ ତାଙ୍କୁ ସେମିତି ସରକାରୀ ଭତ୍ତାଟି ମଧ୍ୟ ମିଳିନି ଆଉ ଘର ଖଣ୍ଡେ ବି ନାହିଁ ଆଉ ଏବେ ବର୍ଷା ଋତୁ ଆଉ ସେ ଘରଟା ମଧ୍ୟ ଭାଙ୍ଗି ଯାଇଛି ଘରଟା ଠିକ୍ସେ ନାହିଁ ତ ମୁଁ ଭାବୁଛି ସରକାରଙ୍କ ତରଫରୁ କିଛି ଗୋଟେ ଆବାସ ଯୋଜନା ତାଙ୍କ ପାଇଁ ଗୋଟେ ଘର କରିଦେଲେ ଭଲ ହୁଅନ୍ତା ମୁଁ ଭାବୁଛି ତ ସେଇଟା ସରକାରଙ୍କୁ ମୋର ଗୋଟେ ଅନୁରୋଧ ହେବ 2021 ମସିହାରେ ବନ୍ୟାରେ ଚାଳ ଘରଟି ଭାଙ୍ଗିଯିବା ପରେ ସରକାରୀ ସହାୟତା ଭାବେ ଖଣ୍ଡିଏ ପଲିଥିନ୍ ମିଳିଥିଲା ସେବେଠାରୁ ସରପଞ୍ଚଠାରୁ ସରକାରୀ ଅଧିକାରୀ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଦିବ୍ୟାଙ୍ଗ ହିତାଧିକାରୀ ଆଗକୁ ବର୍ଷା ଋତୁ ଆସୁଥିବା ବେଳେ କିଭଳି ପରିବାର ଲୋକଙ୍କୁ ଆଶ୍ରୟ ଦେବେ ବୋଲି କାନ୍ଦି କାନ୍ଦି ଗୁହାରି କରିଛନ୍ତି ନଳିନ ସେପଟେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ କୌଣସି ଅଭିଯୋଗ ନଥିବା ସଫେଇ ଦେଇଛନ୍ତି ଅଧିକାରୀ ଅଭିଯୋଗ ଆସିଲେ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସାରସକଣା BDO ତାଙ୍କର ଘର ଭାଙ୍ଗିଯାଇଛି ହେଡ଼କପ୍ ନୁକ ଆଉ ଘର ନାହିଁ ହଇରାଣ ହେଉଛନ୍ ବର୍ଷା ହେନେ ନକର ଘରକୁ ଯାଉଛନ୍ ରହିତେ ଅସୁବିଧା ହେଉଛି ରାନ୍ଧି ଖାଇପାରୁଛନ୍ତି ନା କିସ କରିବେ ଘର ଗୋଟେ ଦଉନ୍ ସରକାରକୁ ସାହାଯ୍ୟ ମାଗୁଛନ୍ ଦେଖନ୍ତୁ ସିଏ ତ ମୋ ପାଖକୁ କିଛି ଗ୍ରିଭେନ୍ସ ଡାଇରେକ୍ଟଲି ନେଇକି ଆସିନାହାନ୍ତି ତ କ'ଣ ତ ଗ୍ରିଭେନ୍ସ ମୁଁ କିଛି ତାଙ୍କ ତରଫରୁ ପାଇନି ଯଦି ଆପଣ କହୁଛନ୍ତି ଏଇଟା ଦେଖିବା ପାଇଁ ପଡ଼ିବ ଯେ ସେ ଆପ୍ଲାଏ କରିଛନ୍ତି କି ନାହିଁ ଯଦି ଆୱାସରେ PMI ଘର ପାଇଁ ସେ ଆପ୍ଲାଏ କରିଥିଲେ କି କରିଛନ୍ତି କି କରିନାହାନ୍ତି ସେ ଦେଖିବା ପାଇଁ ପଡ଼ିବ ଯଦି କରିନାହାନ୍ତି ତ ଏବେ ଆମେ କିଛି କରିପାରିବାନି କିନ୍ତୁ ମୋ ଘର ସ୍କିମ୍ରେ ସେ ଆଉ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇକି ଯଦି ଘର କରିବା ପାଇଁ ରେଡ଼ି ଥିବେ ତ ସେଥିରେ ଆମେ ତାଙ୍କୁ ହେଲ୍ପ କରିଦେଇପାରିବୁ ଆଉ ଯୋଉ କହୁଛନ୍ତି ଚାଉଳ ତ ସେ ପାଉଛନ୍ତି ଭତ୍ତା ତାଙ୍କର ଅଛି ଭତ୍ତାଟା ସେ ଆପ୍ଲାଏ କରିଛନ୍ତି ଯଦି ଆମେ ସେଟା ପ୍ରୋସେସିଂ କରିଦେବୁ ଜଲ୍ଦି ସେଟା କିଛି ଅସୁବିଧା ନାହିଁ ତେବେ ଦିବ୍ୟାଙ୍ଗ ଅସହାୟ ନଳିନୀ ମୁଣ୍ଡାଙ୍କୁ କେବେ ମିଳୁଛି ଦିବ୍ୟାଙ୍ଗ ଭତ୍ତା ଏବଂ ଖଣ୍ଡେ ଘର ତାହା ଦେଖିବାକୁ ବାକି ରହିଲା ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍